श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि मंगलवार। आसंतो एही मंगलवार रे श्री मंगलांको स्तुति करिबा, तापरे मंगला पुराण आरंभ करिबा। किछि समय हेउ पछे माँ मंगलांकर एही पुराण को निश्चय शुणिबे। श्री मंगला स्तुति। जय तु मंगला मागो, जय हर चंडी। तोते सुमरिले मा दूरित जाए खंडी। आतंक कालरे सुमरंती जेउ जन। महाघोर संकट तू फिटाऊ बहन। अदृश्य कुदृश्य हुए तो नाम धइले। विपत्ति न थाए मागो, तोते आश्रा कले। तोहर जे नाम मान, जेहु सुमरई। किछि संकट माग विपत्ति न थाई। अनाथ को दया मात तू ही करि पारु। दुस्तर पड़िले मागो, प्राणी की उद्धारु। जेते बेले प्राणी को जे पड़ी थाए कष्ट। तोते सुमरिले मागो, फिटाऊ संकट। तोहर बार व्रत को जेहु करे चिंती। पाए सेहु धन जन, अचल संपत्ति। नमो नारायणी मागो, अपर्णा पार्वती। भ्रमण जे करो मागो, अर्धनिशा राती। चंडी जे चामुंडा मागो, खटंती अपार। एमानंकु संगे घेनी, भ्रमण तोहर। पयरे अलता भाले, सिंदूर रचिता। रंग बसन रे तोर, श्रीअंग शोभिता। सिंहर पिठी रे मागो, शंकर भवानी। दया कर मोते मागो, धनुजनासिनी। अथल समुद्रे मात, बुड़िला मो भेला। दुस्तर पड़िला मात, उद्धार मंगला। सखा सहोदर मागो, बंधु कूल नाही। विपत्ति कालरे साहा, हुओ महामाई। विंध्यगिरि बासिनी, हिमवंत दुहिता। एमंते द्वादश नाम, देले जे विधाता। झंकड़े रहिलु मागो, सारला बोलाई। काकटपुरे बोलाऊ, मंगला जे तू ही। लह लह जिह्वा से, सिंदूर मुखे मंडी। कोणार्करे रहिलु, अभया रामचंडी। पुरुषोत्तमे रहिलु, विमला बोलाई। बांकीरे रहिलु मागो, नाम चर्चिकाई। ସମ୍ବଲପୁରେ ରହିଲୁ
ନାମ ସମଲାଇ ଯାଜପୁରରେ ରହିଲୁ ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ। ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରରେ ରହିଲୁ ଯେ ନାମ ଭଗବତୀ। ସକଳ ନାମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି। ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ହରଙ୍କର ବାମା। କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା କଟି ବିଚିତ୍ର ସିଂହ ଠାଣି। ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି। ନମୋ ଆଦି ମାତା ତୁହି ବିଜେ ସିଂହ ପିଠି। କାତି ଶେଖର ବର ମାଗୋ সোহে বাম কর। শঙ্খ চক্র গদা মাগো আয়ুধ তোহর। নানা পুষ্প মাଳ মান কুঙ্কুম চন্দন। কপালে সিন্দুর গার দিশে শোভাবন। নমস্তে সারଳା মাগো চণ্ডী মহামাই। দুস্তর পড়িলে মাত উদ্ধরু যে তুহি। ত্রেতয়া যুগরে তোতে সুমরিলে রাম। প্রসন্ন হইণ মাত কলু পূর্ণ কাম। তুম্ভর আজ্ঞারে রাম লঙ্কা কলে জয়। রাবণ মারি সীতা আনিলে রাম রায়। নমস্তে সারଳା মাত রক্ষা কর মতে। মুদিন রক্ষ জন আশ্রা কলি তোতে। যেতেবেলে যাহা মাগো করুথিবি ইচ্ছা। তো পাদ স্মরণে পুরুথিব মন বাঞ্ছা। তুম্ভর চরণে মোর মন রহু স্থির। অଳି করে অধମ ସନ୍ତାନ ତୋହର। ଏବେ ଆସନ୍ତୁ ଆରମ୍ଭ କରିବା ମଙ୍ଗଳା ପୁରାଣ। ଆଜିର ବିଷୟ ରହିଛି ଖୁଲଣାର ପୁତ୍ର ଶ୍ରୀଧର ବାଲ୍ୟଲୀଳା। ଶ୍ରୀହରି ଉବାଚ ଯେ କରେ ଯେପରି କର୍ମ ଫଳ ସେହି ପରି। ସତ ସତ ଦୁଇଟି ଥାଏ କ୍ରିୟା କରି। ଈଶ୍ୱର ଭଲ ମନ୍ଦର ନ କରେ ବିଚାର। ସର୍ବଶ୍ରେଷ୍ଠ କର୍ତ୍ତା ସେହି ବ୍ରହ୍ମ ନିରାକାର। ସୁଜ୍ଞାନ ଅଜ୍ଞାନ ଦୁଇ ଭାଗରେ ମାନବ। ଦୈବ ନିନ୍ଦନ୍ତି ପାଇ ଶେଷେ ପରାଭବ। ଯାହାଙ୍କର ଆତ୍ମଜ୍ଞାନ ଉଦୟ ହୋଇ
ଭଲ ମନ୍ଦକୁ ବିଚାରି କରମ କରଇ ସୂର୍ଯ୍ୟ ପରି ଜ୍ଞାନ ଲୋକ ହେଲେ ପରକାଶ ପରଶ୍ରୀକାତର ନ ହୁଇ ଜେଲେସ ଅଜ୍ଞାନ ଦୋଷରେ ପର ହିଂସା ଯେ କରଇ ପରମେଶ୍ୱରୀ ପ୍ରକୃତି ସହି ନ ପାରଇ ଶୁଣ ହେ ଅର୍ଜୁନ ଏଥୁ ଅନ୍ତରେ ଚରିତ ନୟନା ସୁନ୍ଦରୀ ଭଏ ହେଲା ହନ୍ତ ସତ ମନେ ହୁଏ ମହାକାଳୀ ଅଛନ୍ତି ଗୋଡ଼ାଇ ଏକୁଟିଆ ହେଲେ ତାକୁ କଞ୍ଚା ଯିବେ ଖାଇ ରାଣୀ ହଂସପୁରେ ଶୋଇ ନ ପାରେ କଲା ଦାସୀଙ୍କୁ ଜଗାଇ ପାଶେ ହୁଏ ସେ ଅଧୀରା ଭୟରେ କାତର ସଦା ଥରୁ ଥାଏ ଛାତି କି ହେଲା କି ହେବ ପୁଣି ନ ପାରଇ ଚିନ୍ତି ମଙ୍ଗଳାଙ୍କ କଲ୍ୟାଣରେ ଚଳିଲା ଖୁଲଣା ଆଉ କେହି ନ ଦିଅନ୍ତି ତାହାକୁ ବୋଲଣା ଦାସୀମାନେ ଭୟ କରି ଖବର ବୁଝନ୍ତି ଯାହା ଦରକାର ହୁଏ ପ୍ରାସାଦ ଆଣନ୍ତି ମହାମାୟା ଯୋଗ୍ନି ଦ୍ୱାରା ସକଳ ପଦାର୍ଥ ଖଞ୍ଜିଥାନ୍ତି ଶିଶୁ ପୁତ୍ର ହେବାକୁ ସମର୍ଥ ଛେଳି ଗୁହାଳ ହୋଇଲା ବନାଶ୍ରମ ପରି ପବିତ୍ର ସୁମନୋରମ ଦିବ୍ୟ ଶୋଭା ଧରି କେହି ନ ଯାଆନ୍ତି ବିଶ୍ୱକର୍ମା ରାତ୍ରେ ଆସି ସୁଗଠନ ମନୋରମ ସଜାଏ ଯେ ବସି ମଙ୍ଗଳାଙ୍କ ପୂଜାସନ ରତ୍ନ ସିଂହାସନ ସମସ୍ତ ପୂଜାର ଦ୍ରବ୍ୟ ନୈବେଦ୍ୟ ଆସ୍ଥାନ ପାଟ ବସ୍ତ୍ର ପରିଧାନ ଖୋଲଣାର ଲାଗି ରତ୍ନ ଅଳଙ୍କାର ମାନ କରି ହୁଏ ଲାଗି ଖୋଲଣା ଭାବଇ ରାଣୀ ଦେଉଛି ପଠାଇ ମାୟାରେ ଦେବୀ ସମସ୍ତ ରଖନ୍ତି ସଜାଇ ଖୋଲଣାର ରୂପ ଦିଶେ ନବୀନା ରୂପସୀ କେଉଁ ଦେବୀ ସରଗୁ ସତେ ଅଛି ଯେ ଆସି ହିନିମାନ ଛନ୍ଦାବାସ ଆଉ ନାହିଁ ତାର ନୟନା ଶୁଣି ଏସବୁ ହୁଏ ଥରହର କେଉଁଠୁ ଆସୁଛି ଧନ ସାଜ ସରଞ୍ଜାମ ନିଶ୍ଚୟ ପର ପୁରୁଷେ କରୁଛି ରମଣ ପାଖକୁ ଯିବାକୁ ଭୟ ହୁଇ ତାହାର ଈର୍ଷାରେ ଜଳଇ ସଦା ନିରୁପାୟ ତାର ଖୋଲଣାର ଶିଶୁ ପୁତ୍ର ମାତା କ୍ଷୀର ଖାଇ ଦେବ ପ୍ରଦତ୍ତ ସେଜରେ ଶାନ୍ତିରେ ଶୋଇ କ୍ରମେ ଗୁରୁଣ୍ଡଇ ବସି ଦରଟି ହସରେ ମାଟି ଆମ୍ପୁଡ଼ି ଖାଇ ଆପଣା ନଖରେ ଖୋଲଣା ଦେଖିଣ ଖୁସି ହୁଇ ଅପାର ହାତରୁ ମାଟି ଛଡ଼ାଇ କରୁଥାଏ ଗେଲ ଦୁଃଖିନୀର ସଂଖାଳିତ ମୋରଙ୍କୁଣି ଧନ ନଖାଓରେ ମାଟି ମୋର ଜୀବର ଜୀବନ ମାତା ମଙ୍ଗଳାଙ୍କୁ ଧନ କର ଦଣ୍ଡବତ ତାଙ୍କରି ଦୟାରୁ ତୋତେ ପାଇଲି ରେ ସୁତ ତୋତେ ପାଇବାକୁ ମୁହିଁ ବହୁ ଦୁଃଖ କଲି ଦୁଃଖୀର ସଂଖାଳି ମୋତେ ଯିବୁ ନାହିଁ ଭୁଲି ଦେବୀ ମଙ୍ଗଳା ଆସନ୍ତି ବୃଦ୍ଧା ରୂପ ଧରି ହାତରେ ଧରିଥାନ୍ତି ସେବଙ୍କୁଲି ବାଡ଼ି ପୁତ୍ରକୁ କୋଳକୁ ନେଇ କରନ୍ତି ଆଦର ଖୋଲଣା ତାଙ୍କ ପାଦରେ କରେ ନମସ୍କାର
ଚିହ୍ନଇ ଜଗତ ମାତାଙ୍କର ମାୟା ରୂପ, ଅନ୍ୟ କେହି ନ ଜାଣନ୍ତି ଏହାର ସନ୍ଦୀପ୍ତ। କ୍ରମେ ଶ୍ରୀଧର ଯେ ବଡ଼ ହୋଇଣ ଉଠଇ, ଦାଣ୍ଡକୁ ବାହାରି ପିଲା ସାଙ୍ଗରେ ଖେଳଇ। ସମୟ ଚାଲଇ ଗଡ଼ି ଦିନ ମାସ ବର୍ଷ, ଏହି ଭାବେ କଟିଗଲା ତହିଁ 10 ବର୍ଷ। ଖୋଲଣା ପଢ଼ାଏ ପାଠ ମାଟି ଖଡ଼ି ଧରି, ଶ୍ରୀ ଗଣେଶ ମଙ୍ଗଳାଙ୍କୁ ଆଦ୍ୟରେ ସୁମରି। ରାତିରେ ଦେବୀ ଚରିତ ପୁରାଣ ଚରିତ, ଶୁଣାଏ କୋଳରେ ଧରି ସୁଖେ ପାହେ ରାତ୍ର। କଟକଣା ନଥିବାରୁ ସ୍ୱାଧୀନେ ଚଳଇ, ସାଧାରଣ ନାରୀ ପରି ସୁଖରେ ଚଳଇ। ନିଜେ ରନ୍ଧଣ କରିଣ ପୁତ୍ରେ ପରସଇ, ଯାହାକୁ ଯାହା ମାଗଇ ଯାଆନ୍ତି ସେ ଦେଇ। ରାଜରାଣୀ ବୋଲି ନ କରେ ସେ ଅଭିମାନ, ଭୁଲିଯାଏ ଐଶ୍ୱର୍ଯ୍ୟର ନିବାସ ବ୍ୟସନ। ପୂଜାରିଣୀ ଋଷି କନ୍ୟା ପରାଏ ଚଳଇ, ପୁତ୍ରକୁ ସଦା ସର୍ବଦା ନଜର ରଖଇ। ଚତୁର ହୋଇଣ ପୁତ୍ର ମାତାଙ୍କୁ ପଚାରେ, କହ ମାତା କାହିଁ ପାଇଁ ରହୁ ଆମ୍ଭେ ଦୂରେ। ରାଜପୁତ୍ର ମୁହିଁ ପରା କହନ୍ତି ସମସ୍ତେ, ରାଜବାଟିକୁ ନ ଛାଡ଼ୁ ତୁ ମୋତେ କେମନ୍ତେ। ଏକ ସତ ମାତା ମୋର ଗୋଟିଏ ସନ୍ତାନ, ଶ୍ରଦ୍ଧା ନ କରନ୍ତି କାହିଁ ପାଇଁ ମାତା ଗଣ। ମହାରାଣୀ ବଡ଼ ମାତା କରନ୍ତି ଶାସନ, ପିତା ମୋହର କେଉଁଠି ନ କହୁ ତୁ ପୁଣ। ଆହୁରି ପଡ଼ୋଶୀ ଜଣେ କହିଲା ବୁଝାଇ, ହାଡ଼ି ଠାରୁ ଅପମାନ ପାଇ ନର ସାଇଁ। ଘର ଛାଡ଼ି ପଳାଇଲେ ବଣିକ ବେଶରେ, ଏତେ କଥା ଲୁଚାଇଛୁ ମାତା କପଟରେ। ପୁତ୍ର ବଢ଼ି ହୋଇଛି ବୟସ ଯେ କିଶୋର, କପଟ କରିବା ନୁହେଁ ଉଚିତ ବ୍ୟବହାର। ଶ୍ରୀଧରକୁ କୋଳେ ଧରି କାନ୍ଦିଲେ ଜନନୀ, ବାପରେ ମୁଁ ଏ ଜଗତେ ବଡ଼ହିନି ମାନି। କପାଳ ମୋହର ମନ୍ଦ ପୂର୍ବ ଜନ୍ମ ଫଳ, ଭୋଗିଲି ତ ପାଇଁ ମୁହିଁ ନାହିଁ ମୋର ବଳ। ରଜାର ଦୁହିତି ମୁହିଁ ରଜା ସାନ ରାଣୀ, ଅତି ସୁକୁମାରୀ ଥିଲି ଦୁଃଖ ନାହିଁ ଜାଣି। ସତ୍ୟ କଥା ବୁଝି ତୁମି ଛକିଛି ଯେ ନାହିଁ, ସମୟ ହୋଇଲେ କହିଥାନ୍ତି ସବୁ ମୁହିଁ। ଅପୁତ୍ରିକ ଥିଲେ ପିତା ଦାରୁଣ ଦୁଃଖରେ, ତୁହି ରହିଲୁ ଆସିଣ ମୋହର ଗର୍ଭରେ। ଇତର ହାଡ଼ି ପିତାଙ୍କୁ ଦେଲା ଅପମାନ, ଅପୁତ୍ରିକ ମୁହିଁ ଚାହିଁ ନାହିଁ ଯଶମାନ। ଅପମାନେ ପିତା କାନ୍ଦେ ଦେଶାନ୍ତର ହୋଇ, କର୍ମର ବିପାକେ ବନ୍ଦୀ ହେଲେ ଦୂରେ ଯାଇ। ଏକଥା ଜାଣି ସଉତୁଣୀ ହେଲେ ଯେ ରୋଷ, ଅହନ୍ତାରେ ଦଣ୍ଡିଲେ ଯେ ମୋ ପରେ ବିଶେଷ। ଜୀବନ ହାରି ମୁଁ ସୁଖେ ଯାଇଥାନ୍ତି ମରି, କେବଳ ତୋ ପାଇଁ ବହୁ କଷ୍ଟେ ଜୀବ ଧରି। ପୁତ୍ରକୁ କହି ମାତା ଦୁଃଖର କାହାଣୀ, ଲୁହ ପୋଛି ଦେଲା ପୁତ୍ର ନ କାନ୍ଦ ଜନନୀ।
ପ୍ରତିଶୋଧ ନେବି ମୁହିଁ ନିଶ୍ଚିତ ଏହାର, ନିଶ୍ଚୟ କରିବି ଏ ଅନ୍ୟାୟ ପ୍ରତିକାର। ଆର କହ ପିତାଙ୍କର ନେବି ମୁଁ ସନ୍ଧାନ, ତାଙ୍କୁ ପାଇଲେ ସମସ୍ତ ହେବ ସମାଧାନ। ରାଜସୁଖେଛନ୍ତି ସର୍ବେ ମଉଜ କରିଣ, ଭଗ୍ନ କୁଟୀରେ ଆମ୍ଭର ହୁଏ ବାସସ୍ଥାନ। ପୁତ୍ର ମୁଖେ ଚୁମ୍ବନ ଦେଇଣ କହିଲା ଖୁଲଣା, ଗୁରୁଜନ ସର୍ବମାତା ନହୁ ବିମନା। ଜଗତ ମାଗ ମଙ୍ଗଳା ଆମ୍ଭର ସହାୟ, ସେହି ମାତାଙ୍କୁ ସଦା ତୁ କରୁଥାଅ ଲୟ। ଏହି ମୋର ବହୁ ସୁଖରେ ରଙ୍କୁଣି ଧନ, ପାଇଛି ମୁଁ ତୋତେ କୋଳେ କୁଳର ନନ୍ଦନ। ମହାମାୟୀ କୃପା କରି ତୋତେ ଦେଇଛନ୍ତି, ପାଶେ ପାଶେ ରହି ତୋତେ ଜଗିଣ ଅଛନ୍ତି। ପର୍ଣ୍ଣକୁଟୀରେ ଅମୃତ ସ୍ୱାଦ ଅଛି ପାଇ, ଏହି ତୋର ଜନ୍ମଭୂମି ସ୍ୱର୍ଗ ଜାଣ ତୁହି। ରାଜପୁରୀ ବିଷତୁଲ୍ୟ ପାପ ହିଂସା ଭରା, ଗରିବ ପ୍ରଜାଙ୍କ ଧନେ ବିଷମୟ ପରା। ନ ଚାହେଁ ମୁଁ ରାଜ ସୁଖ ଏହି ମୋର ସ୍ୱର୍ଗ, ସବୁ ରାଣୀ ତୋ ମାଉସୀ ହିଂସା ପରିହର। ଅଜ୍ଞାନ ବାଳୁତ ତୁହି ହୋଇଗଲେ ବଡ଼, ପିତାଙ୍କ ସନ୍ଧାନେ ଯିବୁ କର୍ତ୍ତବ୍ୟ ତୋହର। ଜଣାଇବା ମଙ୍ଗଳାଙ୍କୁ ପାଇଲେ ଆଦେଶ, ତେବେ ଯାଇ ବାହାରିବୁ ଯିବାକୁ ବିଦେଶ। ଭାରତ ସାଗର ଜଳ ଅଗାଧ ପ୍ରବଳ, ଜଳଚର ବହୁ ଦସ୍ୟୁ ଛନ୍ତି ନିରନ୍ତର। ବହୁ ବିପଦ ସମୁଦ୍ର ମଧ୍ୟରେ ଘଟଇ, ସାହସୀ ବୀର ଧାର୍ମିକ ପାରଇ ଯେ ଯାଇ। ଦୈବୀ କୃପା ନ ହେଲେ ବିପଦ ଯେ ନିଶ୍ଚିତ, ମନ ମାରି ରହ ଧନ ହୁଅ ବଳବନ୍ତ। ପୁତ୍ରକୁ ବୁଝାଇ ବାଳି ସୁଆଇଣ ଦିଏ, କି ଉପାୟ କରିବ ସେ ମନେ ହେଜୁଥାଏ। ମନେ ମନେ ମଙ୍ଗଳାଙ୍କୁ କରେ ସୁମରଣା, ପ୍ରଭାତ ପୂଜଇ ଅଶ୍ରୁ କରିବ ରସଣ। ରାତ୍ରରେ ସ୍ୱରୂପ ଧରି ମାତା ଉଭା ହେଲେ, କାହିଁକି ଖୁଲଣା ଚିନ୍ତା କରୁ ତୁ ମନରେ। ପାଶେ ପାଶେ ଅଛି ତୋର କି ଭୟ ତୋହର, ସମସ୍ତ ପଦାର୍ଥ ଖଞ୍ଜନ୍ତି ଆସିବାସି ତୋର। ବୃଦ୍ଧା ରୂପେ ଜଗିବ ସେ ନ ପାରୁ କି ଜାଣି, ଏହା କି କରିଲେ ମନେ କରୁଛୁ ଭାଳେଣି। କହଇ ଖୁଲଣା ମାତ ଭୟ ମୋର ହୁଏ, କେଉଁ ମୁହୂର୍ତ୍ତେ ନୟନା ମାରିବ ମୋ ପୋଏ। ଯେତେ ଜଗିଲେ ବି ହିଂସା ଅନଳେ ଜଳଇ, ଦାସ ଦାସୀଙ୍କୁ ହାତ କରିଣ ରଖି ଛଇଁ। ଭୟ କରି ତୁମ୍ଭଙ୍କୁ ସେ ଏଠାକୁ ନ ଆସେ, ଗୁପ୍ତ ମନ୍ତ୍ରଣା କରେ ବହୁ ପ୍ରକାର ସେ। ରାଜ୍ୟ ବାହାରେ ରହିଲେ ପୁତ୍ର ନିରିଭୟ, ଖେଳ ବୁଲ ବିଦ୍ୟା ପାଠ ସୁଧୀର ଉପାୟ। ମହାମାୟୀ ଚିନ୍ତା କରି ଖୁଲଣାକୁ ନେଲେ, ପୁତ୍ରବାସ ଉପଚାର ଦେବତାଙ୍କ ତୁଲେ। ପଡ଼ୋଶୀ ରାଜ୍ୟ ଗୁଜରାଟ ଯେ ନଗର, ପବିତ୍ର ଆର୍ଯ୍ୟ ସମାଜ ବ୍ରାହ୍ମଣର ଘର। ଆନନ୍ଦ ତିଆରି ନାମ ଦେବୀ ଉପାସକ,
ନିଷ୍ପାବନ ତନ୍ତ୍ର ସିଦ୍ଧ ଅଟେ ସୁବିବେକ। ଧନ ଐଶ୍ୱର୍ଯ୍ୟରେ ତାର ଅଭାବ ଯେ ନାହିଁ। ବେନି ପୁତ୍ର ଏକ କନ୍ୟା ବାଳୁତ ଯେ ରହି। ଅସରିକା ନାମ ନାରୀ ଅତି ଦୟାଶୀଳା। ସତୀ ସାଧ୍ୱୀ ଗୁଣବତୀ ଅତ୍ୟନ୍ତ ସୁଶୀଳା। ତା ଗୃହେ ମଙ୍ଗଳା ଖୁଲଣାକୁ ରଖାଇଲେ। ସମସ୍ତ କଥା ତାହାକୁ ବୁଝାଇ କହିଲେ। ଅଳ୍ପ ଦିନେ ମହାରାଜ ବିଦେଶ ଫେରିବ। ତୋହର ନବରୁ ରାଣୀଙ୍କୁ ସେ ଘେନି ଯିବ। ଏ ରାଜ୍ୟ ଜାଣିବେ ଖୁଲଣା ତୋର କୁମାରୀ। ଏଠାରେ ରହୁଛି ଆସି ଶାଶୁ ଘର ଛାଡ଼ି। ଖୁଲଣା ରହନ୍ତେ ମୁହିଁ ହୋଇବି ନିଶ୍ଚିନ୍ତ। ଏଠାରେ ମୋହର ଶକ୍ତି ଥିବ ବଳବନ୍ତ। ଗଲା ମଲା ସମାନ ଯେ ନୟନା ସନ୍ତୋଷ। ନ ପାଇଲା ଖୁଲଣାର ସନ୍ଧାନ ବିଶେଷ। ଭାବିଲା ପର ପୁରୁଷେ ରତ ସେହି ଥିଲା। କେଉଁ ପୁରୁଷ ତାହାକୁ ଟେକି ନେଇ ଗଲା। ଗଲା ମଲା ସମାନ ଯେ ନୟନ୍ତା ସନ୍ତୋଷ। ନ ପାଇଲା ଖୁଲଣାର ସନ୍ଧାନ ବିଶେଷ। ଭାବିଲା ତାର ପୁରୁଷେ ରତି ସେହି ଥିଲା। କେଉଁ ପୁରୁଷ ତାହାକୁ ଟେକି ନେଇ ଗଲା। ମଲା ଗଲା ସମାନ ଯେ କଳଙ୍କ ଯାଇଛି। ଗୁଣି ଗାରେଡ଼ି ଦେଖିଣ ଭୟ କରି ରଖାଇଛି। ଏଥର ନିଶ୍ଚିନ୍ତ ମୁହିଁ କରିବି ଯେ ବାସ। ସାଗର ଦ୍ୱାପରେ ରାଜା ହେବ ପ୍ରାଣେ ନାଶ। ସୁଖ ଐଶ୍ୱର୍ଯ୍ୟରେ ମୋର ଦିନ ଯିବ ସରି। ଜୀବନ ସାର୍ଥକ ହେବ ଉପଭୋଗ କରି। ମନୁଷ୍ୟ ଜନମ ଅଟେ ଦୁର୍ଲଭ ସଂସାରେ। ଭାଗ୍ୟବାନ ସୁଖ ଶାନ୍ତି କରି ଯିଏ ମରେ। ଅହଙ୍କାର ଐଶ୍ୱର୍ଯ୍ୟରେ ନୟନା ମୋହିତ। ଧର୍ମ କର୍ମ ନ ବିଚାରେ ମାୟାରେ ମୋହିତ। ସେନାପତି ବଳବାନ କରିଛି ସେ ହାତ। ଯୁବକ ସୁଲଭ ଅଟଇ ମନ୍ତ୍ରୀଙ୍କ ସୁତ। ସେମାନଙ୍କୁ ନେଇ ରାଣୀ କରଇ ବିହାର। ଅନେଶତ ରାଣୀ ତାର କଥାର କିଙ୍କର। ପ୍ରଜା ଏ ବିମୁଖ ସଦା କରନ୍ତି ବିଦ୍ରୋହ। ରାଜ୍ୟ ଛାଡ଼ି ଯାନ୍ତି ଥକେ ମନେ ଭରି କୋହ। ସୁନା ରାଜ୍ୟକୁ ଯେ ଚୁନା କଲା ଅଲକ୍ଷଣୀ। ବଳପୂର୍ବକ ହୋଇଛି ରାଜେ ମହାରାଣୀ। ପାପ ପୁଣ୍ୟକୁ ଯେ ତିଳେ ନ କରେ ବିଚାର। ନ ବୁଝଇ ଏ ରାଜ୍ୟର କିଛି ସମାଚାର। କହେ ବିପ୍ର ବିଷ୍ଣୁ ଦେବ କବି କୁଳଚନ୍ଦ୍ର। ବାମନ କହୁଛି ମୁହିଁ ପାଲଟିଲି ଇନ୍ଦ୍ର। ମା ମଙ୍ଗଳାଙ୍କ କୃପା ଶ୍ରୀଧରର ବିଦ୍ୟା ଲାଭ। ଶ୍ରୀହରି ଉବାଚ କହନ୍ତି ଯେ ଯଦୁପତି ଶୁଣରେ କିରୀଟି। ଧ୍ୟାନ ମନ୍ତ୍ର ମାତାଙ୍କର ପବିତ୍ର ଅଟେଟି। ଧ୍ୟାନ ମନ୍ତ୍ର ପାଠ କଲେ ହୁଅନ୍ତି ସନ୍ତୁଷ୍ଟ। ଧ୍ୟାନ ଯୋଗେ କଟିଯାଏ ସକଳ ଅରିଷ୍ଟ। ଉଦୟ ବାଳ ସୂର୍ଯ୍ୟଙ୍କ ପରି ପ୍ରଭାମୟୀ। ଚତୁର୍ଭୁଜା ତ୍ରିଲୋଚନା ଦେବୀ ମଙ୍ଗଳାଇ। ପାଶ ଅଙ୍କୁଶ ଯୁଗଳ ମୁଦ୍ରା ବରା ଭୟ। ଏହାଙ୍କ ଧ୍ୟାନରେ କଟେ ଯେତେ ରିଷ୍ଟ ଭୟ। ମଙ୍ଗଳମୟୀ ମଙ୍ଗଳା ଜଗଦମ୍ବା ମାତ।
ସେ ଅଭୟ ପାଦ ପଦ୍ମ କର ପ୍ରଣିପାତ। ଅର୍ଜୁନ ବାଚ କୁହ ହେ କେଶବ ଖୁଲଣାର କଥା ମାନ। କିପରି ସେ କଟାଇଲା ଏହା ପରେ ଦିନ। ରାଜ ଛାଡ଼ି ଅନ୍ୟ ରାଜ୍ୟ କରିଲା ଯେ ବାସ। କିପରି ମଙ୍ଗଳାଙ୍କର ଲଭିଲା ଆଶିଷ। ରାଜପୁତ୍ର ଶ୍ରୀଧର କି କଲା ବୁଝାଇଣ। ପିତାର ଉଦ୍ଧାର ଲାଗି କି ହେଲା କାରଣ। ଶ୍ରୀହରି ବାଚ କହନ୍ତି ରୁକ୍ମିଣୀ ପତି ଶୁଣ ମନ ଦେଇ। ଖୁଲଣା ସୁନ୍ଦରୀ ରହେ ଆନନ୍ଦରେ ଯାଇ। ପିତ୍ରାଳୟ କନ୍ୟା ଯେନେ କରିଥାଏ ବାସ। ବ୍ରାହ୍ମଣ ଗୃହରେ ଚଳେ ହୋଇଣ ରସ। ପିଲାଙ୍କ ସହିତ ପାଠ ପଢ଼େ ଯେ ଶ୍ରୀଧର। ଆଶ୍ଚର୍ଯ୍ୟ ସ୍ମରଣ ଶକ୍ତି ମନେ ରହେ ତାର। ନିକଟରେ ଗୁରୁକୁଳ ଆଶ୍ରମ ଯେ ଥିଲା। ଅଳ୍ପ ଦିନରେ ସେହୁ ବିଦ୍ୟା ଶେଷ କଲା। ଯୁଦ୍ଧ ବିଦ୍ୟା ଶିକ୍ଷା କଲା ଖଡ଼ାଶାଳରେ। ଯୋଗ ବେଦାନ୍ତ ତନ୍ତ୍ର ଯେ ଶିଖେ ବସି ଘରେ। ଆନନ୍ଦ ତିଆରି ଅତି ଆଶ୍ଚର୍ଯ୍ୟ ହୋଇଣ। ଶିଖାଇଲେ ତାରଣ ମାରଣ ସମୋହନ। ପଞ୍ଚମ ବାର ସାଧନା ପୁଣି ଦେବୀଙ୍କର। ଅକ୍ଳେଶରେ ସିଦ୍ଧ ହେଲେ ତହିଁ ଯେ ଶ୍ରୀଧର। ଏହିପରି ବହୁଦିନ ତହିଁ ଯେ ରହିଲେ। ସମସ୍ତ ସହାୟ ଦେବୀ ନିଜେ ଦେଇଥିଲେ। ଏକ ଦିନେ ଗୁରୁକୁଳେ କୋଇ ବାଳକ। ଗାଳି ଦେଲା ଶ୍ରୀଧରକୁ ଅଣ ବାବୁଆକ। ବାପର ଠିକଣା ନାହିଁ ପୁଅର ଚାତର। ପର ଘରେ ଖାଇ କେତେ ଦେଖାଏ ଖାତର। ମନ ଦୁଃଖରେ ଶ୍ରୀଧର ଘରକୁ ଫେରିଲା। ନ ଖାଇ ନ ପିଇ କାନ୍ଦି ନୀରବେ ଶୋଇଲା। ଖୋଲଣା ଦେଖିଣ ପୁତ୍ରେ ବିଷାଦିତ ମନ। ପଚାରିଲା କି ହେଲା ରେ ରଙ୍କୁଣୀ ରତନ। ଦୁଃଖୀର ସଂଖାଳି ତୁହି ଦରିଦ୍ର ପସରା। ତୋ ମୁହଁରେ ହସ ଦେଖି ହୁଏ ମୁଁ ପାସରା। କହଇ କାନ୍ଦିଣ ପୁତ୍ର ପିଲା ଦେଲେ ଗାଳି। ଅଣ ବାବୁଆ ଯେ ମୋହି ରହେ ପରତଳି। କାହିଁକି ଏଠାରେ ଆମ୍ଭେ ପଡ଼ି ରହିଅଛୁ। ନିଜ ଘର ଦ୍ୱାର ଠାରୁ ଦୂରେଇ ରହିଛୁ। କିଏ ମୋର ପିତା ପରିଚୟ ପାଇନାହିଁ। କିମ୍ପାଇଁ ଆମ୍ଭଙ୍କୁ ଛାଡ଼ି କାହିଁଛନ୍ତି ରହି। ପୁତ୍ରର କଥାରେ ମାତା ଛାତି ଯେ ଥରିଲା। ପୁଞ୍ଜୀଭୂତ ଦୁଃଖ ସବୁ ଓଜାଡ଼ି ପଡ଼ିଲା। ପଣତରେ ଲୁହ ପୋଛି କହିଲେ ଜନନୀ। କି କହିବି ମର୍ମନ୍ତୁକ ପୁତ୍ର ଯେ କାହାଣୀ। କହିଥିଲି ଥରେ ତୋତେ ବାଳୁତ ବେଳରେ। ଭୁଲି ଯାଇଛୁ ମୋ କଥା ହେତୁ ପାଇବାରେ। ପାଟଣା କଟକର ଯେ ମହାରାଜ ପିତା। ସାନ ରାଣୀ ମୋହି ଭାଗ୍ୟ ହେଲେ ବିଳମ୍ବିତା। ଧନ ଐଶ୍ୱର୍ଯ୍ୟରେ ଭରା ଅଭାବ ନଥିଲା। ଏକ ଶତ ରାଣୀ ଥାଇ ପୁତ୍ର ନ ହୋଇଲା। ଅପୁତ୍ରିକ ରାଜା ମନେ ରହିଲେ ବିରସ। ହାଡ଼ି ଏକ ଅପମାନ ଦେଲା ଯେ ବିଶେଷ। ଅପୁତ୍ରିକ ମୁଖ କେବେ ଚାହିଁ ନ ଯୋଗାଇ। ତା ମୁଖ ଚାହିଁଲେ ଅନ୍ନ କେବେ ନ ମିଳଇ।
ଏହି ଅପମାନେ ରାଜା ଗଲେ ଦେଶାନ୍ତର, ଦୈବ ଦଣ୍ଡିଲା ବନ୍ଦୀ ହୋଇ ରହିଲେ ସେଠାର। ନୟନା ଅଟଇ ପାଟରାଣୀ ରାଜାଙ୍କର, ମୋହର ବଡ଼ ଭଉଣୀ ମାଉସୀ ଯେ ତୋର। ଶ୍ଵେତ ଦୀପ ବିରୂପାରେ ବନ୍ଦୀ ହେଲେ ପିତା, କାଳଦୂତ ହାତେ ପଠାଇଲେ ଯେ ବାରତା। ଭଉଣୀ ଯେ ସଉତୁଣୀ ଅହନ୍ତା କରିଲା, କଟୁ କଥା କହି ଦାସୀ ପରି ଖଟାଇଲା। ଛେଳିର ଖାଇଲା ବନେ ଖରା ବରସାରେ, କପା ମଞ୍ଜି କଣ୍ଟା ଶାଗ ଦେଲା ଭୁଞ୍ଜିବାରେ। ତୋହିଥିଲୁ ଗର୍ଭେ ଧନ କୁଳର ନନ୍ଦନ, ତୋ ପାଇଁ ମରିଲି ନାହିଁ ସହି ଦୁଃଖ ମାନ। ସର୍ବମଙ୍ଗଳା ସହାୟ ସବୁ କ୍ଷେତ୍ରେ ହେଲେ, ଏଠାରେ ରହିଛି ଧନ ତାଙ୍କରି ଯେ ବୋଲେ। ଶତ୍ରୁ ତୋର ପଛେଛନ୍ତି ମାଗିବାର ପାଇଁ, ଅନ୍ତରାଳେ ମଙ୍ଗଳା ମା ଜଗୁଛନ୍ତି ରହି। ମାରିବାକୁ ବହୁ ଚେଷ୍ଟା ମାଉସୀ ଯେ କଲା, ମଙ୍ଗଳା ମା ଆମ୍ଭଙ୍କୁ ବଞ୍ଚାଇ ରଖିଲା। ଖୋଲଣାର ଶୋକାକୁଳ ଦେଖିଣକୁ ମୋର, କହିଲା ଜନନୀ ମୋ ଦୋଷକୁ କ୍ଷମା କର। ବହୁତ ଦୁଃଖିନୀ ତୁହି ଦୁଃଖ କର ନାହିଁ, ପଚାରି ଅଧିକ ଦୁଃଖ ଦେଲି ତୋତେ ମୁହିଁ। ମଙ୍ଗଳା ମାତ ଯଦି ତ ସହାୟ ଆମ୍ଭର, ଭୟ କରିବା ଉଚିତ ନୁହଁ ଆମ୍ଭର। ପିତାଙ୍କର ସନ୍ଧାନରେ ନିଶ୍ଚୟ ମୁହିଁ ଯିବି, ଯେତେ କଷ୍ଟ ହେଉ ପଛେ ଖୋଜି ନ ଆଣିବି। ସତ୍ୟ କରି କହୁଛି ମା ତୋର ପାଦ ଛୁଇଁ, ପିତାଙ୍କୁ ନ ପାଇଲେ ନ ଫେରିବି ଯେ ମୁହିଁ। ଏକଥା ଶୁଣିଣ କାନ୍ଦେ ଖୁଲଣା ସୁନ୍ଦରୀ, ଏତେ ଦୁଃଖେ ବଞ୍ଚିଥିଲି ତୋ ମୁଖକୁ ହେରି। ତୁହି ଯେବେ ଛାଡ଼ି ଯିବୁ ରଙ୍କୁଣୀ ରତନ, ନିଶ୍ଚୟ ହାରିବି ମୁହିଁ ଏ ପୋଡ଼ା ଜୀବନ। ବିକଳେ ମୁଣ୍ଡ ପିଟିଣ ଖୁଲଣା କାନ୍ଦଇ, ଆବିର୍ଭାବ ହେଲେ ଦେବୀ ଦୁଃଖକୁ ନ ସହି। ଦେବୀଙ୍କୁ ଦେଖିଣ ଖୁଲଣା ପ୍ରଣାମ କଲା, ମାତାଙ୍କୁ ଚିହ୍ନାଇ ପୁତ୍ରେ ମଥା ନୁଆଇଲା। ଏହି ମା ଜଗତ ମାତ ତୋର ଭାଗ୍ୟଦାତ୍ରୀ, ଦୟା ବହି ଦେଖ ପୁତ୍ର ପାଶେ ଆସିଛନ୍ତି। ମହାମାୟାଙ୍କ ଚରଣ ଜାବୁଡ଼ି ଧରିଣ, କହିଲା ଶ୍ରୀଧର ମାଗୋ ବହୁ ତୁମ୍ଭ ଦାନ। ଜନନୀ ପାଖରୁ ଜାଣିଲି ତୁମ୍ଭ ମହିମା, ଅଜ୍ଞାନ ସନ୍ତାନ ଦୋଷ ଥିଲେ କର କ୍ଷମା। ବହୁକାଳ ଗଲେ ପିତା ପ୍ରବାସ ଯେ ମୋର, ତାଙ୍କ ବିହୁନେ ମାତାର ହେଲା ଦୁଃଖ ଘୋର। ପୁତ୍ରର କର୍ତ୍ତବ୍ୟ ପିତା ଉଦ୍ଧାର କରିବା, ଆଜ୍ଞା କର ମାତ ମୋର ଜୟ ହେଉ ଯିବା। ଖୁଲଣା ବୋଲଇ ମାଗ କର ପ୍ରତିକାର, କିପରି ବାଳୁତ ପୁତ୍ର ଲଙ୍ଘିବ ସାଗର। ଏଠାରେ ନିଜର ତୁମ୍ଭ ଛଡ଼ା କେହି ନାହିଁ, କାହା ମୁଖ ଦେଖି ବଞ୍ଚିବି ଏଠାରେ ମୁହିଁ। ବାଳୁତ ପୁତ୍ର ନ ଜାଣେ ଦୁନିଆର ଗତି, ଆବରମ ପାଶେ ନାହିଁ ଧନ ବା ସମ୍ପତ୍ତି। ସମୁଦ୍ର ହେବାକୁ ପାରି ବୋଇତ ଯେ ନାହିଁ, ସାତ ବୋଇତ ନେଣ ଗଲେ ନର ସାଇଁ। ବୋଇତରେ ଖାଦ୍ୟ ବାସ ଯେ ଉପକରଣ,
ଆବର କୌଶଳୀ ନାବିକ ଦରକାର ପୁଣ। ସମୁଦ୍ର ପଥରେ ବହୁ ବିପଦ ରହିଛି। ଜଳଚର ଦସ୍ୟୁ ଆଦି କେତେ ବାଧା ଅଛି। ପୁତ୍ର ଯାଇ ପିତାକୁ ସେ କରିବ ଉଦ୍ଧାର। ବାମନ ହୋଇ ଚନ୍ଦ୍ରକୁ ବଢ଼ାଉଛି କର। ମୋହର ଉପାୟ କିଛି ନାହିଁ ଆଦି ମାତ। ଅନାଥିନୀ ତ କୃପାରେ ରହିଛି ଜୀବିତ। ଏକଥା ଜାଣିବ ଯେବେ ନୟନା ସୁନ୍ଦରୀ। ପ୍ରତିହିଂସାରେ ସେ ହେବ ବାଟରେ ଭଗାରୀ। ଜଳପଥେ ପଠାଇଣ ସୈନ୍ୟକୁ ତାହାର। ନିର୍ଦ୍ଦୟ ରାକ୍ଷସୀ ସେ ଯେ କରିବ ସଂହାର। ଏଥକୁ କି ବୁଦ୍ଧି ମାତ କରିବ ମୁହିଁ। ସଙ୍କଟ ଦେଲେ ଗୋ ମାତ ରକ୍ଷା କର ତୁହି। ଜୟ ଜୟ ମଙ୍ଗଳା ମା ମଙ୍ଗଳକାରିଣୀ। ଜୟ ଜୟ ମଙ୍ଗଳା ମା ଦୁଃଖ ନିବାରିଣୀ। ନମଇ ଚରଣେ ତୋର ସୁଦୟା ମା କର। ଏ ଦୁସ୍ତର ସଙ୍କଟରୁ ମୋତେ ରକ୍ଷା କର। ମଙ୍ଗଳା ପୁରାଣ ଏହି ସୁଧାମୟ ରସ। ଗୀତ ଛନ୍ଦେ ଲେଖେ ବିଷ୍ଣୁ ଦେବ ଗୁରୁ ଦାସ। ଶ୍ରୀଧରର ବିଦେଶ ଯାତ୍ରା। ଶ୍ରୀହରି ଉବାଚ ମହାସଙ୍କଟ ତାରିଣୀ ଜଗତ ଜନନୀ। ମହାମାୟୀ ମହାଦେବୀ ଅଭୟଦାୟିନୀ। ତୁମ୍ଭରି ଚରଣ ତଳେ କୋଟି ନମସ୍କାର। ବ୍ରହ୍ମାଦି ଦେବେ ତୁମ୍ଭର ମାୟା ଅଗୋଚର। କହନ୍ତି ଜଗତନାଥ ଦେବୀ ଜଗତ ମାତା। ବ୍ରହ୍ମମୟୀ ସନାତନୀ ଭାବ ଗୁଣିତୀତା। ଶୁଣି ଅର୍ଜୁନ ତାହାଙ୍କ କରୁଣା ଅପାର। ଭକତର ଭାବେ ସଦା ହୁଅନ୍ତି ବିଭୋର। ମଙ୍ଗଳା ନାମ ମହିମା ଜଣାଇବା ପାଇଁ। ମରତେ ରୂପ ଧରିଣ ଉଭା ହେଲେ ତହିଁ। ବହୁ ଜନମ ତପସ୍ୟା ଥିଲା ଖୁଲଣାର। ସାମାନ୍ୟ ଦୁଷ୍କୃତ ଲାଗି ଭୋଗିଲା ଅପାର। ଜଗତମାତା ତାର ପାଶେ ନର ରୂପ ଧରି। ବହୁ ପ୍ରକାରେ ସହାୟ ହେଲେ ସକାମ୍ବରୀ। ଖୁଲଣାର ହୃଦ କଥା ଶ୍ରୀଧର ବଚନ। ଶୁଣି ମଙ୍ଗଳା ମାତ ଯେ ହୋଇଲେ ମୌନ। କହିଲେ ସେ ପାଇଁ ଚିନ୍ତା ନ କର ତୁ ବତ୍ସା। ତହିଁର ବ୍ୟବସ୍ଥା ମୁହିଁ କରିବି ବ୍ୟବସ୍ଥା। 7ଟା ବୋଇତ ଯିବ ଶ୍ରୀଧରକୁ ନେଇ। 87 ନାବିକ ନେବେଟି ତାକୁ ବାହି। ଦେହ ରଖି ଶକ୍ତିଶାଳୀ ସୈନିକ ରହିବେ। ଶୁଭ ମନାସି ତହିଁରେ କାତ୍ୟାୟିନୀ ଯିବେ। ବେତାଳ ରହିବେ ଶୀଘ୍ର ଦେବେ ପହଞ୍ଚାଇ। ଶାନ୍ତିରେ ତୁ ରହ ଝିଅ ଆକା ବାକା ହୋଇ। ଆଷାଢ଼ ମାସ ଶୁକ୍ଳ ମଙ୍ଗଳ ଯେ ବାର। ମହାରାଷ୍ଟ୍ର ବନ୍ଦରରୁ ହୋଇବେ ବାହାର। ଭାଦ୍ରବ ମାସରେ ତହିଁ ଉପନୀତ ହେବେ। କାର୍ତ୍ତିକ ମାସରେ ଫେରି ତୋ ପାଶେ ମିଳିବେ। ଖୁଲଣା ଚାହିଁ ଦେବୀଙ୍କୁ ଆଶ୍ଚର୍ଯ୍ୟ ହୋଇଲା। କିପରି ମା ହେବ ଏହା ଚକିତ ଲାଗିଲା। ଖିଲି ଖିଲି ହସି ଦେବୀ ପ୍ରସନ୍ନ ବଦନେ। କହିଲେ ଜଗତ ମାତା ବୋଲନ୍ତି ଯେ ଜନେ। ଏ ସୃଷ୍ଟି ଭିଆଣ ମୋର ମୁହିଁ ବିନାଶଇ। ଚକ୍ଷୁର ପଲକେ ପରିବର୍ତ୍ତନ କରଇ। ତ୍ରିପୁର ସର୍ଜନା ଜାଗ ଇଚ୍ଛାରେ ହୁଅଇ। ସାମାନ୍ୟ କଥା ତ ଏତର ତୁନି ହୋଇ। ଏହା କହି ଅନ୍ତର୍ଧ୍ୟାନ ଦେବୀ ହୋଇଗଲେ।
ଦେବୀଙ୍କୁ ପ୍ରଣାମ କରି ଖୁଲଣା ରହିଲେ। ଦିନ ପରେ ରାତି ବିତି ସମୟ ଗଡ଼ିଲା। କ୍ରମେ ଆଶ୍ଵିନ ଆଷାଢ଼ ମାସ ଯେ ହୋଇଲା। ମହାମାୟୀ ମହାରାଷ୍ଟ୍ର ରାଜାଙ୍କୁ କହିଣ ଶପଥ ବୋଇତ ନେଲେ ଶ୍ରୀଧର କାରଣ। ସୁସଜ୍ଜିତ କଲେ ତାକୁ ସୈନ୍ୟ ନାବିକରେ। ବେତାଳେ ଭରିଲେ ଖାଦ୍ୟ ପାନୀୟ ତହିଁରେ। ବାଣିଜ୍ୟ ପଦାର୍ଥ ସବୁ ତହିଁ କଲେ ତୁଲ। ଜୟ ମଙ୍ଗଳା ପତାକା ଉଡ଼େ ଫର ଫର। କାତ୍ୟାୟନୀ ରହିଲେ ଘେନି ସହଚରୀ। ବେତାଳେ ରହିଲେ ତହିଁ ସୁଯୋଗ୍ୟ ପ୍ରହରୀ। ସମସ୍ତ ବ୍ୟବସ୍ଥା କରି ମଙ୍ଗଳ ଦାୟିନୀ। ଖୁଲଣାକୁ ଜଣାଇଲେ ପ୍ରସ୍ତୁତି କାହାଣୀ। ଶ୍ରୀଧରଙ୍କୁ କହିଲେ ସେ ନିର୍ଭୟରେ ବସ। ଅନୁକୂଳ କରି ଚାଲ ନ ହୋଇଣ ବ୍ୟସ୍ତ। ଅର୍ଜୁନ ଉବାଚ ହେ ପ୍ରଭୁ ଜଗତନାଥ ଆଶ୍ଚର୍ଯ୍ୟ ଲାଗଇ। ଏତେ କୃପା ମହାମାୟୀ କଲେ କାହିଁ ପାଇଁ। ଜଗତ ତାଙ୍କର ସୃଷ୍ଟି କୀଟୁ ବ୍ରହ୍ମମାନ। ସମସ୍ତେ ଅଟନ୍ତି ତେଣୁ ତାଙ୍କର ସନ୍ତାନ। ଜଣକ ପ୍ରତି ସୁଦୟା କିମ୍ପା ଏତେ କଲେ। ସ୍ୱରୂପରେ ପ୍ରକାଶିତ ସେଠାରେ ହୋଇଲେ। ଧ୍ୟାନର ଗମ୍ୟ ଯେହୁ ତପସ୍ୟାର ଧନ। ମୁନି ଋଷି ନ ପାଆନ୍ତି ଯାହାଙ୍କ ସନ୍ଧାନ। ମହାଯୋଗେ ଶିବ ସଦା ଭଜନ୍ତି ଶକ୍ତିଙ୍କୁ। ବ୍ରହ୍ମା ବିଷ୍ଣୁ ଧ୍ୟାଇଥାନ୍ତି ଯାହାର ପାଦକୁ। ସେ କିମ୍ପା ମର୍ତ୍ତ୍ୟରେ ଆସି ଏହି ଲୀଳା କଲେ। ବୁଝାଇ କୁହନ୍ତୁ ଦେବ ଭ୍ରମ ଯାଉ ଭଲେ। ଶୁଣ ଧନଞ୍ଜୟ ଏହା ଗୂଢ଼ ତତ୍ତ୍ୱ ଜ୍ଞାନ। ବ୍ରହ୍ମରୁ ନାରୀ ପୁରୁଷ ହୁଏ ଉତ୍ପନ୍ନ। ଭଗବାନ ଭଗବତୀ ଏକ ବ୍ରହ୍ମ ଜାଣ। ସର୍ବଭୂତରେ ରହିଛି ତାହାଙ୍କର ସ୍ଥାନ। ଦୋଷ ଶୂନ୍ୟ ସମିତ୍ରତା ଦୟାଦ୍ର ଯାଚିତ। ତାଠାରେ ବ୍ରହ୍ମ ବା ଦେବୀ ହୁଅନ୍ତି ତୃପତ। ଦୁଃଖ ସୁଖ ଜ୍ଞାନ ଯାର ନିରତ ରହଇ। କ୍ଷମାଶୀଳା ଯୋଗାଭ୍ୟାସୀ ଭକତିରେ ଥାଇ। ସଂଯମୀ ହୋଇଣ ଯେହୁ ଈଶ୍ୱର ଚିନ୍ତଇ। କୃପା କରିଥାନ୍ତି ସଦା ତାକୁ ବ୍ରହ୍ମମୟୀ। ଭାବକୁ ନିକଟ ସେ ତ ଭାବକୁ ଦୂର। ଯେ ତାକୁ ଭଜନ୍ତି ସେ ତ ହନ୍ତି ଆପଣାର। ଭକତିରେ ବନ୍ଧା ଦେବୀ ଖୁଲଣାର ପାଶ। କଳି ଯୁଗେ ମହିମା ଯେ ହେବାକୁ ପ୍ରକାଶ। ହେମନ୍ତ ଲୀଳା ତାଙ୍କର ଭକ୍ତ ଜନ ପାଇଁ। କଳି ଅଜ୍ଞାନୀ ଜନଙ୍କ ମୁକତିର ପାଇଁ। କଳି ଯୁଗେ ଧର୍ମ କର୍ମ ଛାଡ଼ିବେ ଯେ ନର। ଆପଣାକୁ ଶକ୍ତିମାନ କରିବେ ପ୍ରଚାର। ମହାପାପରେ ବିନାଶ ସବଂଶରେ ହେବେ। ମଙ୍ଗଳା ପୁରାଣ ପଢ଼ି ମୁକତି ଲୋଭିବେ। କରିଲେ ତାଙ୍କ ଆସରା କାଳ ନ ଗ୍ରାସିବ। ଏମନ୍ତ ବିଚାରି ଦେବୀ କଲେ ହି ଭାବ। ଆହୁରି କହିବା ଶୁଣ ହେ ଗାଣ୍ଡିବ ଧର। ବହୁ କାଳ ପୂର୍ବୁ ସିଦ୍ଧ ଋଷିଛନ୍ତି ତପ କରି। ଜଗତ କଲ୍ୟାଣ ଲାଗି ଗଢ଼ି ଋଷି ସଦା। ହିମାଳୟରେ ବସନ୍ତି ହୋଇ ସଂଘବଦ୍ଧ। ନୈମିଷା ଅରଣ୍ୟ ଥିଲା ସିଦ୍ଧର ଶାଶ୍ରମ। ମହାଯଜ୍ଞ ହୁଏ ତହିଁ ସକଳ କାରଣ। ବରଷକେ ଥରେ ମୁନି ଋଷି ଯେ ମିଳିଣ। ସୃଷ୍ଟିର ଶୁଭ ଚିନ୍ତନ୍ତି ଏକତ୍ର ହୋଇଣ।
शास्त्र पुराण बेने जे हुए आलोचना, तंत्र मंत्र जोर ज्ञान हुए विवेचना। थरे कली जुग कथा पड़िला विचार, किपरि पापींकर जे होइब उद्धार। धर्म कर्म छाड़ी सुरा सुंदरी को नेई, अज्ञाने माड़िबे जने बढ़ी माँ देखाई। सती तो हराई नारी शक्तिहीना हेबे, असुर स्वभावे पुणी आकाशे उड़ीबे। ज्ञान को चिंता न करी विज्ञान गढ़िबे, ईश्वर भक्ति भाव किछि न रखिबे। कि उपाय करा हेब समस्ते चिंतित, ए समय तही उपगत आदिमात। दश भुजा आद्या शक्ति देखि ऋषि गण, प्रणमी ताहांकु देले सुदिव्य आसन। भक्ति अर्घ्य देण विनयी होइले, किनि मन्ते महादेवी प्रकाश एठारे। देवी उवाच कहन्ति देवी संतोषे शुण ऋषिगण, तुम्भर चिंता देखिण हेली समासीन। कଳି जुगरे मानव जे अल्पायु आयुष, तथापि परम गति होइब अवश्य। मोहर ठारे जे उचित जे समर्पिब, मोर स्तव स्तोत्र आदि पाठ करुथिब। मु तार पाप नाशकु विनाश करिण, मुकति ध्यान को नेबी एकथा प्रमाण। कृष्ण शुक्ल पक्षर जे अष्टमी नवमी, मोहर पूजा करिब अन्यथा न भ्रमी। मधुकैटभ बोध जे महिषासुर बोध, शुंभ निशुंभ बोध चरित जे पढ़िब। पाठ करि न पारिले कनरे शुणिब, ताहार समस्त पाप क्षय होइजिब। शत्रु भय अग्नि भय बात्या बन्या भय, दूर कराइबी मुहि सत्य ए निश्चय। आबर शुण मोहर गुप्त चरित, मंगला माता रूपरे कली रे जाग्रत। जे मोर मंगल चंडी व्रत करुथिब, धन ऐश्वर्य लभिण सुखे दिन नेब। बाधा विपद समस्त करिबी मु दूर, अल्पायु अल्प दिने भवु हेब पार। कଳି जुग श्रेष्ठ जुग नाम भक्ति सार, प्रकृति पुरुष शक्ति सदा नारी नर। नारी मोर शक्ति अंश हेले शुद्ध चित्त, कଳି जुग जे न करिब तांकु विव्रत। विष्णु अंशे पुरुष जात जे होइब, शुद्ध भावे रहिले जे अल्पे से तरिब। विपथगामी होइले काल जे ग्रासिब, म्लेच्छ भावी से मानंकु विनाश करिब। आवर शुण हे ऋषि शुभ चिंता नेई, ओषा व्रत किछि लेख मर्त्ये प्रवर्ताई। ताहारी माध्यमे सद्भावना जे आसिब, मोहर करुणा मान प्रकाश पाइब। नैमिषारण्य मात प्रस्थान करिले, मातांको आदेश ऋषि व्रत तियारिले। मंगला मेला ओ व्रत भालुकुणी ओषा, लक्ष्मी व्रत सुदशा जे नुआ माण ओषा। रवि नारायण व्रत अनंत जे व्रत, भिन्न देशे भिन्न ओषा करिले गठित। ग्रामे ग्रामे ठाकुराणी शिव आराधना, सत्य मार्ग एथि मध्ये होइला को गणा।
କଳି ଯୁଗେ ତନ୍ତ୍ର ଶ୍ରେଷ୍ଠ ନିର୍ବାଣର ବାଟ ଅମାର୍ଗେ ଯାଇଣ ଲୋକେ ହୁଅନ୍ତି ବିଭ୍ରାଟ। ଅପୂର୍ବ ଅଟଇ ଏହି ମଙ୍ଗଳା ପୁରାଣ କଳି କଳ୍ମଷ ନାଶନେ ଅମୃତ ସମାନ। ଏହାପରେ ଶୁଣ ଖୁଲଣାର କଥା ମାନ ଏକାନ୍ତ ଭରସା ଭକ୍ତି ଥିଲା ଅନୁକ୍ଷଣ। ତାହାର ଭକ୍ତିରେ ଦେବୀ ସନ୍ତୁଷ୍ଟ ହୋଇଣ ପାଶେ ପାଶେ ରହିଥିଲେ ରକ୍ଷାର କାରଣ। ଅର୍ଜୁନ ବାଚ କୁହନ୍ତୁ ଶ୍ରୀଧର କଥା କି ହେଲା ତାହାର କିପରି ବିଦେଶ ଯାତ୍ରା କଲା ସେ କୁମର। ମହାମାୟୀ କେଉଁ ପରି କରୁଣା କରିଲେ ସାତ ସମୁଦ୍ର ପାରକୁ କିପରି ସେ ନେଲେ। ଶ୍ରୀହରିବାଚ ମୃଦୁ ହସି ଚକ୍ର ପାଣି କହନ୍ତି ବଚନ ଚରାଚର ବିଶ୍ୱ ଯାହା ଗର୍ଭରୁ ଜନମ। ସାମାନ୍ୟ ଏ କଥା ତାଙ୍କ ପାଖରେ ଅଟଇ ସବୁ ଆୟୋଜନ କରିଥିଲେ ମହାମାୟୀ। ଯିବାକୁ ଆଜ୍ଞା କରିଲେ ଜଗତର ମାତ ପ୍ରଣାମ କରି ଗର୍ଭଧାରୀକୁ କଲା ଦଣ୍ଡବତ। ଅଶ୍ରୁ ସମ୍ବରଣ କରି ଖୋଲଣା କହି ମୋହର ବଚନ ପୁତ୍ର ଶୁଣ ମନ ଦେଇ। ପିତାଙ୍କୁ ଆଣିବା ପାଇଁ ଯାଉଅଛୁ ତୁହି ଗୁରୁଜନଙ୍କୁ ଭେଟିବା ଉଚିତ ଅଟଇ। ବୁଢ଼ା ଶିବ ରହିଛନ୍ତି ନଗର ବାହାରେ ବିଷ୍ଣୁ ମନ୍ଦିର ରହିଛି ଗ୍ରାମର ମଝିରେ। ଦୁର୍ଗା ମଣ୍ଡପ ମଙ୍ଗଳା ସ୍ଥାନ ଯେ ଅଛି ରାଜଲକ୍ଷ୍ମୀ ପିତାଙ୍କର ଦ୍ୱାରକୁ ଜଗିଛି। ଶତ୍ରୁ ହେଲେ ବି ମାଉସୀ ଅନେଶତ ତୋର ସେମାନଙ୍କୁ ଥରେ ଭେଟି କର ନମସ୍କାର। ସେମାନଙ୍କ ଆଶୀର୍ବାଦ ପଥର ସମ୍ବଳ ଗୁରୁଜନ କଲ୍ୟାଣ ଯେ ପିଣ୍ଡର କାରଣ। ସନମତ ହୋଇ ପୁତ୍ର କରିଲା ଉତ୍ତର କିପରି ମୁଁ ଯିବି ପଥ ଅଟେ ଏତେ ଦୂର। ଚିହ୍ନି ନାହିଁ ତାହାଙ୍କୁ ମୁଁ ସଙ୍ଗେ କିଏ ଯିବ ଗୋଟି ଗୋଟି କରି ମୋତେ ଚିହ୍ନାଇଣ ଦେବ। ସୁଖେ ସିନା ମୋରେ ଦାସୀ ପ୍ରିୟ ଖୁଲଣାର ଏତେ ଦୁଃଖେ ଛାଡ଼ି ନାହିଁ ସଙ୍ଗକୁ ତାହାର। ତାହାଙ୍କୁ ସଙ୍ଗେ ନେଇଣ ମଙ୍ଗଳା ଧ୍ୟାଇଲା ଦୁଇଟି ଅଶ୍ୱଆସୀନ ପାଶରେ ମିଳିଲା। ଅଶ୍ୱରେ ବସିଣ ଦୁହେଁ କରିଲେ ଗମନ ଦେବାଳୟ ଶିବାଳୟ ଦେବୀ ସନ୍ନିଧାନ। ତାହାପରେ ରାଜଲକ୍ଷ୍ମୀ ପୂଜାର୍ଚ୍ଚନା କରି ମିଳିଲେ କପାଟଣାର ରାଜହଂସପୁରୀ। ପରିଚୟ ଦେଇ ଲୋଡ଼ିଲେ ଯେ ଆଶୀର୍ବାଦ ଆଶ୍ଚର୍ଯ୍ୟ ଶ୍ରୀଧର ଦେଖି ହେଲା ସେ ପ୍ରସାଦ। ମହାରାଣୀ ନୟନାକୁ କହିଲା ଯେ ଦାସୀ ତୁମ୍ଭର ପୁତୁରା ଏହୁ ଦେଖି ହୁଅ ଖୁସି। ମହାରାଣୀ ବିସ୍ମିତ ହୋଇ ଯେ ପଚାରଇ କାହାର ସନ୍ତାନ ଏହୁ କହ ଦାସୀ ତୁହି। ଏତେ କାଳ କେଉଁଠାରେ ତୁହି ରହିଥିଲୁ କାହାକୁ ଧରି ଏଠାକୁ ସାହସେ ଆଣିଲୁ। ଦାସୀ କହେ ଖୁଲଣାର ଏ ପୁତ୍ର ଅଟଇ ଶ୍ରୀଧର ନାମ ପିତା ପାଶକୁ ଗମଇ। ବିଦେଶ ଯିବାକୁ ସବୁ ହୋଇଅଛି ସ୍ଥିର ପୁତୁରାକୁ ଆଶୀର୍ବାଦ ବେଦେ ମାତ କର। ପୁତୁରାକୁ ଚାହିଁ ରାଣୀ ବିସ୍ମିତ ହୋଇଲା ଦେବେନ୍ଦ୍ର ପ୍ରଳୟ ଶୋଭା ରୂପ ଦିଶୁଥିଲା। ହାୟରେ ବିଧାତା ମରି ନାହିଁ ସେହି ପୁତ୍ର
ମୋ ଆଗରେ ଠିଆ କରି ଜଳାଇଲୁ ଗାତ୍ର। କିପରି ତୁ ଏତେ ବଡ଼ ହେଲୁ ରେ କୁମୋର। ଭିକାରୁଣୀ କଳଙ୍କିନୀ ବଞ୍ଚେ କି ପ୍ରକାର। ଆଶୀର୍ବାଦ କରୁଛି ଯେ ଜହ୍ନି ଫୁଲ ପରି। ଫୁଟିଛୁ ସଞ୍ଜରେ ଯାଅ ଜୀବନରେ ମରି। ଯୋଗିନୀ ଗଣ ଖାଆନ୍ତୁ ବାଟରେ ତ ପ୍ରାଣ। ନ ଦେଖିପାରେ ଯେଉଁଠି ରହିଛି ରାଜନ। ସମୁଦ୍ରରେ ବୁଡ଼ି ମୋର କଲି ଆଶୀର୍ବାଦ। କୁମ୍ଭୀର ଗୋଡ଼ାଇ ଖାଉ ତୁଟି ଯିବ ଦ୍ୱନ୍ଦ୍ୱ। ଜୋକ ହ୍ରଦରେ ବୋଇତ ପଚି ସଢ଼ି ଯାଉ। କାଳନ୍ଦୀ ହ୍ରଦରେ କାଳି ଗୋଡ଼ାଇଣ ଖାଉ। ଧର୍ମ ବଳେ ପାର ହେଲେ ତୁ ବୁଢ଼ୀ ହ୍ରଦରେ। ଖାଆନ୍ତୁ ତୋହର ମାଂସ ଆଶୀର୍ବାଦ କରେ। ମଙ୍ଗଳା ସୁମରି ଶ୍ରୀଧର ହୋଇଲା ମୌନ। ବଡ଼ ମାତାଙ୍କର ଟିକେ ନାହିଁ ଦିବ ଜ୍ଞାନ। ରାଜନଗରୁ ଫେରିଣ ଦାସୀକୁ କହି। ଧର୍ମ ମାତା ତୁମର ମୋ ମୁହଁକୁ ଚାହିଁ। ମାତାଙ୍କ ପାଖରେ କଥା ନ କହି ବୁଝାଇ। ମଙ୍ଗଳା ଭରସା ମୋର କିଛି ଭୟ ନାହିଁ। ଶୂନ୍ୟରେ ବେତାଳ ତାଙ୍କୁ ଉଡ଼ାଇ ଆଣିଲେ। ଅଳ୍ପ ସମୟ ସେ ନବରେ ଯେ ମିଳିଲେ। ମାତାଙ୍କୁ କହିଲା ମିଛ ପାଞ୍ଚିଣ ଶ୍ରୀଧର। ବହୁ କଲ୍ୟାଣ କରିଲେ ବଡ଼ ମାତା ମୋର। ଦିବ୍ୟ ଭୋଜନ ଦେଣ ବହୁ ଦୁଃଖ କଲେ। ତୋତେ ଦେଖିବାକୁ ବହୁ ବ୍ୟସ୍ତ ହେଉଥିଲେ। ସବୁ ଦେବାଦେବୀଙ୍କୁ ମୁଁ ଜଣାଇ ଆସିଛି। ଏବେ ବିଦାୟ ଦିଅ ମା' ବିଳମ୍ବ ହେଉ।